ଚଲୋ ପିଲାମାନେ, ଆଜି ଗୁଣନର ସହଜ ଉପାୟ ଶିଖିବା। ଏ ଉପାୟକୁ ବିଦାୟ ଦେବା, ନୂଆ ଢାଞ୍ଚାରେ ଗୁଣନକୁ ଶିଖିବା। କେମିତି ଆମେ ପାଟିରେ ପାଟିରେ ଗୁଣନ କରିପାରିବା, ନାଇଁ କି ଆମେ ମାନୁଆଲି ଯେମିତି ଗୁଣନ କରନ୍ତି, 5 ଅଷ୍ଟା 40ରୁ 0 ରଖିନେଲା 4, 5 20, 4 24। ୟାକୁ ଆମେ ବିଦାୟ ଦେଇକି ସହଜ ଉପାୟ ଆପଣେଇବା। କ'ଣ ସେ ସହଜ ଉପାୟଟା ନା, ଇଏ ଯୋଉ 48 ଲେଖିଛନ୍ତି, ଆର ଅଧା କରିଦେବା। କ'ଣ କରିଦେବା? ଅଧା। ଅଧା ମାନେ ଦି ଭାଗ କରିଦେବା। 48କୁ ଦି ଭାଗ କରିଦେଲେ ହେଲା 24। ଆଉ ଏଇ ଯୋଉ 5 ଅଛି, ଆକୁ 2 ଗୁଣି ଦେବା। 2 ଗୁଣି ଦେଲେ ହେଲା 10। 24ରେ 10କୁ ଗୁଣିବା, ଅତି ସହଜ। 24ରେ 1କୁ ଗୁଣିଲେ 24। ଏ ଶୂନକୁ ଶୂନ ଆମେ ବସେଇଦେଲେ, ହେଇଗଲା ଆମର ଆନ୍ସର 240। ତୁମ ପାଇଁ ଗୋଟେ ଟାସ୍କ ମୁଁ ଦଉଛି, ତୁମେ ମାନେ ନିଜେ କରିବ। 78ରେ ଗୁଣିବ 5। ନେକ୍ସଟ ଭିଡ଼ିଓର ଏବଂ କମେଣ୍ଟରେ ମୋତେ ଉତ୍ତର ଦେବେ, 78ରେ 5 ଗୁଣିଲେ କେତେ ହେବ?